ଜିଲ୍ଲାନୀ ପ୍ରଶାସନ ନିଜ ଉଦ୍ୟମରେ ନିର୍ମାଣ କଲେ କଲଭର୍ଟୋ ରାସ୍ତା। ମାଲକାନଗିରିରେ ଯୁବ ଚାଷୀଙ୍କ ମହାନତା, ନିଜ ଉଦ୍ୟମରେ ନିର୍ମାଣ କଲେ କଲଭର୍ଟୋ 200 ମିଟର ରାସ୍ତା। ତାମସା ପଞ୍ଚାୟତ MB48 ଗାଁର ଯୁବ ଚାଷୀ ହିରଣମୟ ସରକାର ନିଜେ 3,50,000 ଟଙ୍କା ଖର୍ଚ୍ଚ କରି କଲଭର୍ଟ କରିବା ସହ ତିଆରି କରିଛନ୍ତି ପ୍ରାୟ 200 ମିଟର ମାଟି ରାସ୍ତା। କେବଳ ନିଜ ଗାଁ ନୁହେଁ, ଏହି ରାସ୍ତା ଦ୍ୱାରା କୋରୁକୋଣ୍ଡା ବ୍ଲକର ମୁଣ୍ଡିଗୁଡ଼ା ଗାଁ ଲୋକଙ୍କ ପାଇଁ ମଧ୍ୟ ଯୋଗାଯୋଗ ସୁବିଧା ହୋଇଛି। ଆମର ଏଇଠି ଗାଁ ହେଇକିନା ଆଗେ ମାଟି କେନାଲ ଥିଲା, ଆମେ ଯିବା ଆସିବା ପାଇଁ ଗାଡ଼ି ନେଇକି ଯାଇପାରୁଥିଲୁ, କିନ୍ତୁ ତାପରେ ଯେତେବେଳେ କଂକ୍ରିଟ ହେଲା ତାପରେ ଆମେ ଯିବା ଆସିବା ସମସ୍ତେ ବହୁତ କଷ୍ଟ ହେଲୁ। ଆଜି 10 ବର୍ଷ ହେଲା ସମସ୍ତେ କହି ବି କିଛି ହେଲା ନାହିଁ। ପ୍ରଶାସନ କହିଲୁ, ସରପଞ୍ଚକୁ କହିଲୁ, କେନାଲ ଡିପାର୍ଟମେଣ୍ଟ କହିଲୁ, ହେଲା ନାହିଁ। ତାପରେ ଆମେ ଭାଇମାନେ ସମସ୍ତେ ଗୋଟେ ଡିସାଇଡ୍ କଲୁ, ନାହିଁ ପଇସା ତ ଯାହା କଷ୍ଟ କରି କମାଇବା ଯିବା ଆଜି, କିନ୍ତୁ ରୋଡ଼ଟା ବନାଇଦେବା ସମସ୍ତଙ୍କ ପାଇଁ, ଗାଁର ବି ସମସ୍ତଙ୍କୁ ଉନ୍ନତି ହେବ ବୋଲିକିନା ଆମେ ନିଜେ ପୁରା ଏଠି କଲୁ। ଆଉ ଗୋଟେ ଲାଷ୍ଟ ଗୋଟେ 2 କିଲୋମିଟର ଗାଁ ବି ଗୋଟେ ଅଛି, ତାଙ୍କେ ବି ବୁଲି ବୁଲି ଯାଉଛି, ସମସ୍ତେ ରାତିରେ ଅଧରେ ବି ଏଇ ଇଡ଼ ଉପରେ ଯାଉଥିଲେ। ତାପରେ ଆମେ ସେଇଟାକୁ 1 ଲକ୍ଷ କରି 3.5 ଲକ୍ଷ ଏବେ ଖର୍ଚ୍ଚ କଲି, ଆଉ ଗୋଟେ 1.5 ଲକ୍ଷ ଖର୍ଚ୍ଚ କରି ଆଉ 300-400 ମିଟର ରାସ୍ତା କରିବୁ, ସେ ସଂକଳ୍ପ 5 ଲକ୍ଷ ଖର୍ଚ୍ଚ କରି ଅଛି। ପୋଟେରୁ ଜଳସେଚନ ବିଭାଗର କଂକ୍ରିଟ କେନାଲ, କେନାଲ ଆର ପାଖରେ ଚାଷ ଜମି ରହିଛି, କିନ୍ତୁ କଲଭର୍ଟ ନଥିବାରୁ କେନାଲ ପାଇଁ ଗାଁର ଚାଷୀମାନେ ବର୍ଷ ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଶାସନ ସବୁ ଜାଣିବି କିଛି ପଦକ୍ଷେପ ନ ନେବାରୁ ନିଜେ ପଦକ୍ଷେପ ନେଇଛନ୍ତି। ଏହି ନବନିର୍ମିତ ରାସ୍ତା ଓ କଲଭର୍ଟକୁ ଉଦ୍ଘାଟନ କରିଛନ୍ତି ମାଲକାନଗିରି ବିଧାୟକ। ଯେଉଁ କାମଟା ଆକ୍ଚୁଆଲି ପ୍ରଶାସନ ଦ୍ୱାରା ହେବା କଥା, ସେ କାମଟା ଗାଁର ଜଣେ କରିଛି, ଯେ ହେଉ କି ହିରଣମୟ ସରକାର, ସିଏ କାମଟା କରିଦେଇଛି। ଯାହା ହେଉ ଭଲ ହେଉଛି, ଭଲ ହେଇଛି। ପ୍ରଶାସନ ଦ୍ୱାରା ତ ଆମେ ଜଣେଇଲୁ, ଜଣେଇଲା ପରେ ବି ଆମକୁ ସେସବୁ କାମ ହେଲାନି। ତାପରେ ନିଜେ ସିଏ ଟଙ୍କା ପଇସା ଖର୍ଚ୍ଚ କରିକି ସେ ରାସ୍ତାଟା କରିଛି, ଯାହା ହେଉ ସମସ୍ତଙ୍କ ପାଇଁ ଟିକେ ସୁବିଧା ହେଇଛି ଆମକୁ। ସିଆଡ଼ୁ ଆମର ଯେତେ ଆପ୍ ଟୁ ମୁଣ୍ଡିଗୁଡ଼ା ଯାଏ ଆମର ଗାଁର ଜମି ଅଛି, ମୁଣ୍ଡରେ ବୋହିକି ଆଣିକି କିନାଲ ଏପଟେ ପାର କଲେ ଏକା ଯାଇକି ଆମର ଫସଲ ଆଦାୟ ହେଉଥିଲା। ସେଇଥିପାଇଁ କହୁଛି, ଏଇ ଯେଉଁ ଆମର ଗାଁ ଭାଇ ହିରଣମୟ ସରକାର ଏ ରାସ୍ତାଟା କରିକି ଆମ ଗାଁବାଲାର ସମସ୍ତଙ୍କର ଏତେ ଉପକୃତ ହେଲୁ ଆମେ, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ପ୍ରାୟ 1.5 ଲକ୍ଷ ବିନିମୟରେ ଆଉ 200 ମିଟର ରାସ୍ତା ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଯୁବ ଚାଷୀ ହିରଣମୟ ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।